ଦୀର୍ଘ 24 ବର୍ଷ ପରେ ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଲା ଏବଂ ଯାହାଙ୍କ ପାଇଁ ସରକାର ପରିବର୍ତ୍ତନ ହେଲା, ସେ କିଭଳି ଭାବେ ତାଙ୍କ ରଣକୌଶଳକୁ ଶାଣିତ କରିଥିଲେ ଏବଂ ସେ କିଭଳି ଭାବେ ସଫଳ ହେଲେ, ଏବଂ ବିଶେଷ କରିକି ଆମେ ଯେଉଁ 13 14ଟି ରାଜ୍ୟରେ ଯାଇକି ନିର୍ବାଚନୀ ମାନେ ଖବର ସଂଗ୍ରହ କରିଥିଲୁ ଏବଂ ଆମେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ରଣକୌଶଳକୁ ଦେଖିଥିଲୁ, ତାହା ମଧ୍ୟ କିଭଳି ଭାବେ ଆମେ ମାନେ ଓଡ଼ିଶା ରାଜନୀତିରେ କହିବା ପରେ ମଧ୍ୟ ଆଞ୍ଚଳିକ ଦଳର ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ସେମାନେ ଏହାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ସରକାରଟି ଚାଲିଗଲା। କିଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ରଣନୀତିକୁ ଶାଣିତ କରିଥିଲା ଏବଂ ବର୍ତ୍ତମାନ ଗୋଟିଏ ବର୍ଷରେ ମୋହନ ସରକାର ପହଞ୍ଚିବା ପରେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ରାଜନୀତି କୁଆଡ଼କୁ ଯାଉଛି ଏବଂ ବିଜୁ ଜନତା ଦଳରେ ଯେଉଁ ନେତୃତ୍ୱକୁ ନେଇକି ସଙ୍କଟ ବା ଉତ୍ତରାଧିକାରୀକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ତାର ମଧ୍ୟ ଆସନ୍ତା ଦିନରେ ଭାଗ୍ୟ ଭବିଷ୍ୟତ କ'ଣ ହେବାକୁ ଯାଉଛି, ତାରି ଉପରେ ଆମେ ବିଶେଷ ଭାବେ ମୋଦିତନ୍ତ୍ରରେ ଉଲ୍ଲେଖ କରିଛୁ। ଏବଂ ବିଶେଷ କରିକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି ଗୋଟିଏ ମଞ୍ଚରେ ଆସିବା ପରେ ଯେଉଁ ରାଜନୀତିରେ ବିକଳ୍ପ ରାଜନୀତିକୁ ନେଇକି ଆଲୋଚନା କରାଯାଏ, ସେଠି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଭୂମିକା କ'ଣ ରହିବ ଏବଂ ଗୋଟେ ଆଞ୍ଚଳିକ ଦଳ ଯଦି ଲୋପ ପାଇଯାଏ, ତାହେଲେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି, ଏ ସବୁ କଥାକୁ ମୋଦିତନ୍ତ୍ର ସ୍ଥାନ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା ଯେ ମୋଦିଜୀକୁ ଯେତେବେଳେ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେତିକି ବେଳେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନା ରହିବେ, ଏବଂ ଯଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବା ଅବସର ନିଅନ୍ତି, ତାହେଲେ ଦେଶ ରାଜନୀତି କ'ଣ ହବ, ଯଦି ନ ଦିଅନ୍ତି ତାହେଲେ ଦେଶ ରାଜନୀତି କ'ଣ ହେବାକୁ ଯାଉଛି, ଏ ସବୁ କଥାକୁ ନେଇକି ମୋଦିତନ୍ତ୍ର। ଦେଖନ୍ତୁ, ସବୁ ଦଳରେ ଯେତେବେଳେ ନେତୃତ୍ୱକୁ ନେଇକି ସଙ୍କଟ ଉଠେ, ଭାରତୀୟ ଜନତା ପାର୍ଟିରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ, କିନ୍ତୁ ତଥାପି ସେ ଯାହା କାମ କଲେ ବି ସେ ଗୋଟେ ଠିକ କାମ କଲେ ବା ଲୋକଙ୍କ ଦ୍ୱାରା ଗ୍ରହଣ ହେଇପାରୁନାହାନ୍ତି। ସେଠି କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। ସେଇ ଚର୍ଚ୍ଚା ହଉଛି, ସେ ବିତର୍କ ହଉଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ପରେ କିଏ ପାଣ୍ଡିଆନ ବାବୁ ହେବେ ନା କି ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକାନ ହେବେ କି ନା ପ୍ରଣବ ପ୍ରକାଶ ଦାସ ହେବେ କି ନା ଡକ୍ଟର ଅରୁଣ ସାହୁ ହେବେ କି ନା କିଏ ହବ, ଏଇ ଯୋଉ ଗୋଟେ ଛକାପଞ୍ଝା ଚାଲିଛି। ତେଣୁକରି ବର୍ତ୍ତମାନ ମାନେ ରାଜନୀତିଟା ପୁରା 24 ବର୍ଷ ଧରିକି ସମସ୍ତେ ପୁରା ଶିଥିଳ ହେଇଯାଇଛି। ବର୍ତ୍ତମାନ ରାଜନୀତିଟା ଅଧିକ ମାନେ ଆଗକୁ ବଢିବ, ରାଜନୀତି ହବ। ତେଣୁକରି ଗୋଟେ ପଶାପଲ୍ଲୀରେ ରାଜ୍ୟ ଓ ରାଜନୀତିରୁ ଆମେ ଶୀର୍ଷକ ଦେଇଛୁ ମୋଦି ମନ୍ତ୍ର ପୁସ୍ତକ। ନା, ମୁଁ ସେ କଥା କହିବି ନାହିଁ ଯେ ସବୁ ଜିନିଷ ଏ ମୋଦି ତନ୍ତ୍ର ପୁସ୍ତକରେ ଅଛି। ମୁଁ ମୋଦି ତନ୍ତ୍ରରେ କେବଳ ଏତିକି ରଖା ହେଇଛି ଯେ ନରେନ୍ଦ୍ର ମୋଦିଙ୍କ ଏବଂ ଭାରତୀୟ ଜନତା ପାର୍ଟି ଯେଉଁମାନେ ଶୀର୍ଷ ନେତୃତ୍ୱ, ଅମିତ ଶାହଙ୍କ ଠାରୁ ଆରମ୍ଭ ଯେଉଁମାନେ, ସେମାନଙ୍କ ରଣକୌଶଳ କ'ଣ ଥିଲା, ସେମାନଙ୍କ କୌଶଳ ଏବଂ ସେମାନଙ୍କ ରାଜନୀତି ଲଢ଼ିବାର ଶୈଳୀ ଉପରେ ମୁଁ ବିଶେଷ କରି ଆଲୋଚନା କରିଛି। ସବୁ ଦିଗ ଉପରେ ଗୋଟିଏ ପୁସ୍ତକରେ ମେନସନ୍ କରିବା ଏତେ ସମ୍ଭବ ନୁହେଁ।